ଶୁଭ ସକାଳ ଭାଇ ଭଉଣୀ। ପ୍ରଥମ ଶ୍ରେଣୀ ମାତୃଭାଷା କାଳାଂଶରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭାଷା ସୋପାନର କିଛି ଅକ୍ଷର ପରିଚୟ ସହିତ ଚିତ୍ର ଆଉ ଶବ୍ଦ ଜାଣିବା। ତା ପୂର୍ବରୁ ତୁମ ପାଇଁ କିଛି ମୌଖିକ ପ୍ରଶ୍ନ। ଚାଲ, ମୌଖିକ ପ୍ରଶ୍ନର ଅଭ୍ୟାସ କରିବା। 1 ନମ୍ବର ପ୍ରଶ୍ନ ହେଲା, କିଏ କିଏ ଭାଇ ଭଉଣୀ? ଗୁରୁମା, ଟୁନା ଟୁନି ଭାଇ ଭଉଣୀ। ଆମ ପାଇଁ 2 ନମ୍ବର ପ୍ରଶ୍ନ, ଟୁନା ଟୁନି ଚାଉଳ ଓ ବିରି ବାଟି କ'ଣ ତିଆରି କଲେ? ଗୁରୁମା, ଉତ୍ତର ହେଉଛି ଟୁନା ଟୁନି ଚାଉଳ ଓ ବିରି ବାଟି ଚକୁଳି ତିଆରି କଲେ। ଆଚ୍ଛା ପିଲାମାନେ, ଏବେ ଆମ ପାଇଁ ତୃତୀୟ ପ୍ରଶ୍ନ, ଟୁନା ଟୁନି ଘରକୁ କିଏ ବୁଲିବାକୁ ଆସିଥିଲା? ଟୁନା ଟୁନି ଘରକୁ ବାଘ ମାମୁଁ ବୁଲିବାକୁ ଆସିଥିଲା। ଆଚ୍ଛା ପିଲାମାନେ, ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦେଲ। ଟୁନା ଟୁନି ବାଘ ମାମୁଁକୁ କ'ଣ କ'ଣ ଖାଇବାକୁ ଦେଲେ? ଗୁରୁମା, ଟୁନା ଟୁନି ବାଘ ମାମୁଁକୁ ଚକୁଳି, ଚିନି ଓ ଚଟଣି ଖାଇବାକୁ ଦେଲେ। ଭାଇ ଭଉଣୀମାନେ, ଏବେ ଚାଲ କିଛି ଚିତ୍ର ଆଉ ତା ସହିତ କିଛି ଶବ୍ଦକୁ ପଢ଼ିବା। ଏବେ ଚିତ୍ରକୁ ଦେଖ। ଏଇଟା ଗୋଟିଏ କାହାର ଚିତ୍ର? ଏଇଟା ଗୋଟିଏ ଗଛର ଚିତ୍ର। ଗଛ ଆମର ବହୁତ ଉପକାର କରିଥାଏ। ଗଛ ବିନା କେହି ମଧ୍ୟ ବଞ୍ଚିପାରିବା ନାହିଁ। ଏବେ ଚାଲ ଆଉ ଗୋଟିଏ ଚିତ୍ରକୁ ଯିବା। ଦେଖିଲ, ଇଏ କିଏ? ଇଏ ଭାର ବୋହିବାରେ ସାହାଯ୍ୟ କରେ। ଧୋବା ପିଠିରେ ଲୁଗାପଟା ନେଇ କାଚିବାକୁ ଯାଏ। ହଁ, ଏଇଟା ହେଉଛି ଗଧ। ଏବେ ଆଉ ଗୋଟେ ଚିତ୍ର ଦେଖିଲ। ଇଏ କିଏ? ଇଏ ହେଉଛି କିଏ ନା ଗୟଳ। ଚାଲ, ତାପରେ ଆଉ ଗୋଟିଏ ଚିତ୍ରକୁ ଯିବା। ପିଲାମାନେ, ତୁମକୁ ଗପ ଶୁଣିବାକୁ ଭଲ ଲାଗେ? ଏଠି ଦେଖିଲ, ଏହି ଦୃଶ୍ୟରେ ଆମେ କ'ଣ ଦେଖୁଛେ ନା ଆଈମା ଛୋଟ ଛୋଟ ପିଲାମାନଙ୍କୁ କ'ଣ କରୁଛନ୍ତି? ଗପ ଶୁଣାଉଛନ୍ତି। ଏବେ ଚାଲ ଆଉ ଗୋଟିଏ ଚିତ୍ରକୁ ଯିବା। ଦେଖିଲ, ଏଠି ଗୋଟିଏ ଗ୍ଲାସଟିଏ ଅଛି। ସେ ଗ୍ଲାସ ଭିତରେ ପାଣି ଅଛି। ସେ ପାଣି ଭିତରୁ କିଛି ଧୂଆଁ ଭଳିଆ ଦେଖାଯାଉଛି ନା? କହିଲ, ଏଇଟା କ'ଣ? ଏଇଟା ନିଶ୍ଚୟ ଗରମ ପାଣି ନା? ତ ଆମେ ଗ ଅକ୍ଷର ଜାଣିଲେ, ଗରମ। ଏବେ ଚାଲ କିଛି ଶବ୍ଦ ଗୁଡ଼ିକୁ ଜାଣିବା। ଏଠି କିଛି ଶବ୍ଦ ଗୁରୁମା ଲେଖିଛନ୍ତି, ଦେଖ। ଗଛ, ଗଧ, ଗୟଳ, ଗପ, ଗରମ। ଏବେ କହିଲ, ପ୍ରତ୍ୟେକ ଶବ୍ଦରେ କୋଉ ଅକ୍ଷର ଅଛି? ପ୍ରତ୍ୟେକ ଶବ୍ଦରେ ଗ ଅକ୍ଷର ଅଛି। ତ ଆଜି ଆମେ ଏଥିରେ କୋଉ ଅକ୍ଷର ଶିଖିଲେ ନା ଗ ଅକ୍ଷର ଶିଖିଲେ। ଚାଲ, ଆଗକୁ ଆଉ ଗୋଟିଏ ଅକ୍ଷର ଶିଖିବା ଆଉ ଶବ୍ଦ ଜାଣିବା। ପିଲାମାନେ, ତୁମେମାନେ ଏହି ଚିତ୍ରକୁ ଦେଖିପାରୁଛ? ଦେଖ, ଏଠି ଆମେ ସମସ୍ତେ ରହୁ। ଇଏ ଆମକୁ ଖରା, ବର୍ଷା, ଶୀତରୁ ରକ୍ଷା କରେ। ଆମର ଧନ ଜୀବନ ସୁରକ୍ଷିତ ରହେ। କ'ଣ କହିଲ ଏଇଟା? ଏଇଟା ହେଉଛି ଘର। ଏବେ ଚାଲ ଆଉ ଗୋଟିଏ ଚିତ୍ର ଦେଖିବା। ଆମେ ଯେତେବେଳେ ନୂତନ ଘର ପ୍ରବେଶ କରୁ କିମ୍ବା କୌଣସି ପୂଜା ପାଠ କରୁ, ତାହେଲେ ଆମେ କ'ଣ କରୁ ନା ଘଟକୁ ସ୍ଥାପନା କରିଥାଉ। ତ ଏଇଟା କାହାର ଚିତ୍ର? ଏଇଟା ଗୋଟିଏ ଘଟର ଚିତ୍ର। ତେବେ ଚାଲ କହିବା, ଘଟ। ଘଟ। ତେବେ ପିଲାମାନେ, ଏଠି ଆମେ କ'ଣ କ'ଣ ଜାଣିଲେ ନା ଘର, ଘଟ ଆଉ ଘଡ଼ଘଡ଼। ତେବେ କହିଲ, ପ୍ରତ୍ୟେକ ଶବ୍ଦରେ କୋଉ ଅକ୍ଷର ଏକା ଭଳି ଅଛି? ଗୁରୁମା, ପ୍ରତ୍ୟେକ ଶବ୍ଦରେ ଘ ଅକ୍ଷର ଏକା ପରି ଅଛି। ତେବେ ଏଠି ଆମେ ଆଜି ଘ ଅକ୍ଷର ଶିଖିଲେ। ଏବେ ଚାଲ ଆଉ ଗୋଟେ ନୂତନ ଅକ୍ଷର ଶିଖିବା। ଦେଖିଲ, ଏଇଟା କ'ଣ? ଏଗୁଡ଼ିକ ହେଉଛି ଛଣ ନା? ଆମେ ଘର ଛପର କଲେ ଛଣ ବ୍ୟବହାର କରିଥାଉ। ଗାଈମାନେ ବି ଛଣ ଖାଇଥାନ୍ତି। ତାପରେ ଚାଲ ଦେଖିବା କ'ଣ ଚିତ୍ର ଅଛି। ଏଇଟା ହେଉଛି ରାସ୍ତା ବା ଛକ ରାସ୍ତା ନା? ଏଇଟା ହେଉଛି ଛକ। ଚାରିପଟେ ଦେଖ, ରାସ୍ତା ଅଛି। ଛକ। ତାପରେ ଚାଲ ଦେଖିବା, ତାପରେ କେଉଁ ଚିତ୍ର ରହିଛି ଆମ ପାଇଁ। ଏଠି ଦେଖ, ଏଠି ବାଘ ମାମୁଁ ଚୌକି ଉପରେ ବସି ଛଟପଟ ହୋଇ ତଳେ ପଡ଼ିଯାଉଛନ୍ତି। ଆମେ ଗୀତରେ ଗାଇଥିଲେ ନା, ବାଘ ମାମୁଁ ଛଟପଟ। ଦେଖ, ଛଟପଟ। ତାପରେ ଆମେ ଯେଉଁ ଏବେ କିଛି ଶବ୍ଦ ଶିଖିଲେ, ଛଣ, ଛକ, ଛଟପଟ, ଛପର, ଏଇଠି ଛ ଅକ୍ଷରକୁ ଆମେ ଶିଖିଲେ। ଦେଖ, ଛ ଅକ୍ଷର ଚାରିପଟେ ଗୋଲ ଅଛି। ତାପରେ ଚାଲ ଦେଖିବା କେଉଁ ଅକ୍ଷର ଶିଖିବା। ଏହି ଚିତ୍ରରେ ଦେଖ, ଜଗତର ନାଥ ଜଗନ୍ନାଥ କାହା ଉପରେ ବସିଛନ୍ତି? ରଥ ଉପରେ ବସିଛନ୍ତି। ତ ଏଇଟା କ'ଣ? ଏଇଟା ହେଉଛି ରଥ। ମିଶିକି ଟିକେ କହିଦେବା, ରଥ। ରଥ। ଆଚ୍ଛା ପିଲାମାନେ, ଆମେ ସମସ୍ତେ ପେନସିଲରେ ଲେଖିଥାଉ, ଆଉ ଯଦି କିଛି ଭୁଲ ହେଇଯାଏ, ତାହେଲେ ଆମେ ତାକୁ କ'ଣ କରିଥାଉ ନା ଲିଭେଇଥାଉ। କେଉଁଥିରେ ଲିଭେଇଥାଉ କହିଲ? ଏଇଟା କ'ଣ? ଏଇଟା ହେଉଛି ରବର। ଏବେ ଚାଲ ପିଲାମାନେ, ତାପରେ ଦେଖିବା। ଦେଖ, ଆମ ଶରୀର କୌଣସି ସ୍ଥାନରେ କଟିଗଲେ ବା ଆମେ ପଡ଼ିଗଲେ ଆମ ଶରୀରରୁ କ'ଣ ବାହାରିଥାଏ ଲାଲ ଲାଲ ରଙ୍ଗର? କହିଲ ସମସ୍ତେ। ରକତ ବାହାରିଥାଏ ନା? ତ ଏଇଟା ହେଉଛି କ'ଣ? ରକତ। ତେବେ ଭାଇ ଭଉଣୀ, ଏଠି ଆମେ ଯେଉଁ ଶବ୍ଦ ଗୁଡ଼ିକ ଶିଖିଲେ, ସେଇ ଶବ୍ଦରେ କେଉଁ ଅକ୍ଷର ଅଧିକ ଅଛି? ନା, ର ଅକ୍ଷର ଅଧିକ ଅଛି। ତେବେ ପିଲାମାନେ, ଆଜି ଆମେ ଚାରୋଟି ଅକ୍ଷର ଶିଖିଲେ, ଗ, ତାପରେ ଶିଖିଲେ ଛ, ତାପରେ ଶିଖିଲେ ଆମେ ଘ, ତାପରେ ଶିଖିଲେ ଆମେ ର। ତ ଭାଇ ଭଉଣୀ, ଏଇ ଯେଉଁ ଗ, ଛ, ଘ ଆଉ ର ଅକ୍ଷର ଗୁଡ଼ିକୁ ଯେଉଁ ଶିଖିଲେ, ଆମେ ଆମର ମାତୃଭାଷା ଖାତାରେ ଏଇ ଅକ୍ଷର ଗୁଡ଼ିକୁ ସୁନ୍ଦର ସୁନ୍ଦର ଅକ୍ଷରରେ ଖାତାରେ ଲେଖିବା। ଠିକ୍ ଅଛି? ଏଇଟା ହେଉଛି ଆମ ପାଇଁ କାର୍ଯ୍ୟ। ଧନ୍ୟବାଦ।